ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ ପୋଥି ଲେଖା 600 ବର୍ଷ ତଳର ଆଗତ ଭବିଷ୍ୟତକୁ ଟିକେ ଆଲୋଚନା କରିବା ଆଉ ତାହାର ଗୋଟିଏ ସାମାଜିକ ମୀମାଂସା ଆଜି ଆପଣମାନଙ୍କ ଆଗରେ ରଖି। ମହାପୁରୁଷ 600 ବର୍ଷ ତଳେ ଗୋଟେ ସୁନ୍ଦର ଭାବରେ ଲେଖିଥିଲେ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି, ଯେଉଁ ସମୟ ଭିତରେ କହିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେଇ। ଏମିତି ଏକ ସମୟ ଆସିବ, ଆପଣ କହିବେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେ। ଉତ୍ତରେ ଗୋଟିଏ ବର୍ଷା ସାଜିବ, ଦକ୍ଷିଣେ ଗାଜିବ, ପୂର୍ବ କହିଲେ ବଙ୍ଗୋପସାଗର ଦେଇ ଭସେଇ ଦେବ। ଓଡ଼ିଶା ପାଇଁ ଲେଖା ହେଇନି ମହାପୁରୁଷ। ଯଦି ଆର ଗୋଟିଏ ସାମାଜିକ ମୀମାଂସା ମୁଁ ଆଜି ଆପଣମାନଙ୍କ ଆଗରେ ରଖିବି। ଉତ୍ତରେ ସାଜିବ, ଏମିତି ଏକ ସମୟ ଆସିବ କଳିଯୁଗରେ କେହି କାହାକୁ ଉତ୍ତର ନ ଦେଇ ରହିପାରିବେ ନାହିଁ। ସ୍ୱାମୀ ମୁହଁରେ ସ୍ତ୍ରୀ ଦେବ ଉତ୍ତର, ଗୁରୁଜନ ମୁହଁରେ ଲଘୁଜନ ଦେବେ ଉତ୍ତର, ବାପ ମୁହଁରେ ପୁଅ ଦେବ ଉତ୍ତର। କଳିଯୁଗରେ କେବଳ ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ରହିପାରିବନି। ଆଜି ଯଦି ଶାଶୁ କହିଲାଣି ବୋହୂ, ଅର୍ଥାତ୍ ଚାଉଳରୁ ଦୁଇଟା ଗୋଡ଼ି ବାଛି ପାରୁନୁ ତୁ, ତୋର କ'ଣ ଆଖି ନାହିଁ? ସାଙ୍ଗେ ସାଙ୍ଗେ ବୋହୂ ଉତ୍ତର ଦେବ, ବୁଢ଼ୀ, ତୋର କ'ଣ ଦୁଇଟା ଦାନ୍ତ ନାହିଁ, ତୁ ଚୋବେଇ ପାରୁନୁ? ଅର୍ଥାତ୍ ଶାଶୁ ବୋହୂର ସମ୍ପର୍କ ଏମିତି ହେଇଯିବ। ଆଗେ ଚାଲେ ବୋହୂ ଶାଶୁର କଥାରେ, ଏବେ ଚାଲେ ବୋହୂ ଶାଶୁର ମଥାରେ। ଏମିତି ସମୟ ଆସିଯିବ। ତ ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ରହିପାରିବେ ନାହିଁ। ଅର୍ଥାତ୍ ଦକ୍ଷିଣେ ଗାଜିବ, ବିନା ଦକ୍ଷିଣାରେ କିଛି ହେବ ନାହିଁ କଳି ଯୁଗରେ। ଅର୍ଥାତ୍ ଲାଞ୍ଚ କାରବାର ଜୋରଦାରରେ ହେବ। ଲାଞ୍ଚ ନଥିଲେ ଗୋଟିଏ ପିଲାକୁ ଦୋକାନକୁ ପଠଉନ। ବିନା ଲାଞ୍ଚରେ କଳି ଯୁଗରେ କିଛି ହେବ ନାହିଁ। ସମାଧାନ ସମସ୍ୟା ସବୁ ସମାଧାନ ଲାଞ୍ଚ ଦ୍ୱାରା ହେବ। ଅର୍ଥାତ୍ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବର ଭାଗବତ ଗୀତା ପୋଥି ଟୁଙ୍ଗି ଏଗୁଡ଼ିକ ସବୁ ରହିବ ନାହିଁ। ଅର୍ଥାତ୍ ପୂର୍ବ ଭାଗବତ ଟୁଙ୍ଗି ସବୁ କ୍ଲବ୍ ପାଲଟିବ। ସେଠି ତାଳି ମାଡ଼ ଚାଲୁଥିବ, ତାଳି ମାଡ଼ ସେଠି ଗୋବିନ୍ଦ ନୁହେଁଲୋ ତାସ ପାଲି ପଡ଼ିଥିବ। ଅର୍ଥାତ୍ ପୂର୍ବ ଭାଗବତ ସନ୍ଧ୍ୟା ହେଲେ ଆମେ ଗୋଡ଼ ହାତ ଧୋଇ ଦେଇ ଭାଗବତ ପାଠ କରୁଥିଲେ। ଗୁରୁଜନ ଲୋକମାନେ, ବୟସ୍କ ଲୋକମାନେ ଭାଗବତ ଶ୍ରବଣ କରୁଥିଲେ। ଏବେ ବୟସ୍କ ଲୋକମାନେ ଟିଭି ପାଖରେ ବସୁଛନ୍ତି। ଏଠାରୁ ଜେଡ଼୍ ପର୍ଯ୍ୟନ୍ତ ଚ୍ୟାନେଲ୍ ହେଇଗଲା। ଖାଲି ସେତିକି ନୁହଁ, ଭାଗବତ ଦୁଇ ଅକ୍ଷର ପଢ଼ୁନାହାନ୍ତି, ଶୁଣୁ ବି ନାହାନ୍ତି। ତ ସହିତ ତାସ ଖେଳରେ ବ୍ୟସ୍ତ, ଗାଁ ଗାଁ ଭିତରେ କଳି କଜିଆରେ ବ୍ୟସ୍ତ। ଅର୍ଥାତ୍ ବୟସ୍କ ଲୋକମାନଙ୍କର ସମୟ ଏଇଥିରେ ଯାଉଛି। ଅର୍ଥାତ୍ ପୂର୍ବେ ନ ରହିବେ କେହି, ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ରହିବନି। ଅର୍ଥାତ୍ ପୂର୍ବର ନାରୀମାନେ ମଧ୍ୟ ତାଙ୍କର ଚରିତ୍ର ବଦଳିଯିବ। ଖାଲି ସେତିକି ନୁହଁ, ଆଚାର ବ୍ୟବହାର ବଦଳିତ। ତା ସହିତ ପୁରୁଷମାନେ ମଦ୍ୟପ ହେବା ସହିତ ନାରୀ ନିର୍ଯାତନା ବଢ଼ିଯିବ। ଅର୍ଥାତ୍ ପୂର୍ବେ ନ ରହିବ କେହି, ଅର୍ଥାତ୍ ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ରହିବା ସହିତ ପୂର୍ବର ଆଚାର ବ୍ୟବହାର ସବୁ କିଛି ବଦଳିଯିବ। ଆଗେ ଆପଣ ଜାଣିଥିଲେ ଧରିକି ଭୋଜନ କରିବାର ଗୋଟିଏ ନିୟମ ଥିଲା, ଯେଉଁ ଭୋଜନକୁ ବସିକି ଚକାସନେ ବସି ଖାଉଥିଲେ। ଏବେ ଠିଆ ଠିଆ ଭୋଜନ ଚାଲିବ ଆଉ ଆମେ ସେ ଭୋଜନକୁ ଅତି ଚପଲ ପିନ୍ଧିକି ରୋଷେଇ କରିକି ଆମମାନଙ୍କୁ ସବୁ ଭୋଜନ ପରସାଯିବ। ଅର୍ଥାତ୍ ଯେଉଁ ଜାଗାରେ ଚପଲ ମାଡ଼ିବା କଥା ନୁହଁ, ସେଇ ଜାଗାରେ ଆମେ ଚପଲ ମାଡ଼ି ଭୋଜନ ଦେବେ, ଭୋଜନ କରିବା, ଆମେ ତାକୁ ଖାଇବୁ। ଅର୍ଥାତ୍ ପୂର୍ବେ ନ ରହିବେ କେହି, ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଏଗୁଡ଼ିକ ସବୁ ରହିବ ନାହିଁ। ଅର୍ଥାତ୍ ପୂର୍ବେ ନ ରହିବେ କେହି। ପୂର୍ବର ସେ ସମୟ ଦେଖୁନାହାନ୍ତି କେମିତି ବଦଳିଗଲା। ଏଇ ଯେଉଁ ଖରାଦିନ ସମୟଟା ଗଲା, ନା ମିଳିଲା ଆଖୁରସ, ନା ମିଳିଲା ଫଳରସ, କେବଳ ଏଇ ଭାଇରସରେ ଗଲା, ସମୟ ପଳେଇଗଲା। ତେଣୁକରି ଦେଖନ୍ତୁ, ଆମେ ଧର୍ମକୁ ପୁରା ଆଖିଠାର ମାରିଛେ। ଆମେ ଅନ୍ୟାୟ କରିଛେ, ଅତ୍ୟାଚାର କରିଛେ, ଜୀବହତ୍ୟା କରିଛେ, ପର ଧନ ଲୁଣ୍ଠନ କରିଛେ। ତା ଫଳସ୍ୱରୂପ ଆମେ ପ୍ରକୃତିକୁ ମାନିନେ। ପ୍ରକୃତି କହିଲା କରନା, ଏ କରନା, ଓ କରନା, ଓ କରନା, ଆମେ କିନ୍ତୁ କଲେ, ଜବରଦସ୍ତି କଲେ। ସେଥିପାଇଁ ତ ଆମେ କରୋନାକୁ ଭୋଗ କରୁଛେ। ଅର୍ଥାତ୍ ପୂର୍ବେ ନ ରହିବେ କେହି, ଆଚାର ବ୍ୟବହାର ଧର୍ମ ସଂସ୍କୃତି ପୂର୍ବେ ନ ରହିବେ କେହି। ଅର୍ଥାତ୍ ଝାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେଇ। ଝାଡ଼ ବାଡ଼ କହିଲେ କେହି କେହି ଜଣେ କହନ୍ତି ଋଷିମାନେ ଜଙ୍ଗଲ ଭିତରେ ରହିକି କୂଳକୁ ବିହନ ସେଇମାନେ ହେବେ, ଯେଉଁମାନେ ଝାଡ଼ ଜଙ୍ଗଲ ଭିତରେ ରହିଛନ୍ତି। ମୁଁ ଆପଣମାନଙ୍କୁ କହିଲେ, ଝାଡ଼ ବାଡ଼ କହିଲେ ଜ୍ଞାନ ଆଉ ଭକ୍ତିକୁ ଧରି ଯେଉଁମାନେ ଇଏ ଗୃହସ୍ଥରେ ସାଧୁଠୁ ସାଧୁ ନାହିଁ। ମୋ ଗୁରୁଦେବ କହନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଘରେ ଥାଇ ମଧ୍ୟ ଭଜନ କୀର୍ତ୍ତନ କରିଲେ ତାଠୁ ବଡ଼ ସାଧୁ କେହି ସଂସାର ଭିତରେ ନାହାନ୍ତି। ସେଥିପାଇଁ ପ୍ରେମାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ ମୋ ଗୁରୁଦେବ କହିଲେ, କି ହେବ ହେଲେ ବାବାଜୀ, ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ, ଏ ବୃଥା ସିନା ଜାଢ଼ି ଜଟା ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ, ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଅର୍ଥାତ୍ ବ୍ରହ୍ମ ସହିତ ପ୍ରୀତି ହେଲେ ବାବାଜୀ ବୋଲି କୁହାଯାଏ। ଅର୍ଥାତ୍ ଗୃହସ୍ଥ ସାଧୁଠୁ ସଂସାର ଭିତରେ ସାଧୁ ନାହାନ୍ତି। ତେଣୁ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଅର୍ଥାତ୍ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ, ଜ୍ଞାନ ଭକ୍ତି ଦୁଃଖ କଷ୍ଟ ସେ ଯେଉଁମାନେ ରହିବେ, ସେଇମାନେ ପ୍ରକୃତ ଆଜିର କୂଳକୁ ବିହନ। ସେଇମାନଙ୍କ ଦ୍ୱାରା ଭଗବାନଙ୍କର ଦର୍ଶନ ମିଳିବ। ସତ୍ୟରେ ଯେ ଜନ ଥିବ, ଅନ୍ତେ ସେ ବିଷ୍ଣୁକୁ ପାଇବ, ଭାଗବତ ନ୍ୟାୟରେ। ଅର୍ଥାତ୍ କୂଳକୁ ବିହନ ସେଇ। ତେଣୁ କଳିର କରାଳ ଗତିରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଏ ବିଶ୍ୱ ମହାମାରୀ ଦୂର ହେଉ ମହାପ୍ରଭୁ। ଧନ ଜୀବନ ଯାହା କ୍ଷତି ହେଲାଣି ପ୍ରଭୁ, ତାହା ତ ଭରଣା ହେଇଯିବ। କୁହାଯାଏ, ଧର୍ମ ପ୍ରଥରେ ହେଉଥିବା କ୍ଷତି କେବେ ଭରଣା କରାଯାଏ? ସମୟ ନଷ୍ଟ କଲେ କେବେ ଭରଣା ହେଇପାରିବନି। ଆମ ସମୟଟା ଈଶ୍ୱରଙ୍କ ପ୍ରୀତି ଅର୍ଥେ ଯାଉ, ଏତିକି କେବଳ ପ୍ରାର୍ଥନା କରି କହିବା, ସମସ୍ତେ କହିବା ଜୟ ଜଗନ୍ନାଥ।